ना ବୟସର ସୀମା ନା ଜନ୍ମ ଜନ୍ମର ବନ୍ଧନ ନା ଜାତି ଧର୍ମ ନା ବଡ଼ ସାନ ଧନୀ କି ଗରିବ କିଛି ଦିଶେନି ଯେତେବେଳେ ପ୍ରେମ ହୋଇଯାଏ ଆଉ ଏଇ ପ୍ରେମ ପୁଣି ସହିଯାଏ କେତେ କ'ଣ ତା ନିଜ ପ୍ରିୟ ଲୋକ ପାଇଁ ଏଇଭଳି କେତେ ପ୍ରେମ କାହାଣୀ ଆପଣମାନେ ଶୁଣିଥିବେ ଆଉ ଦେଖିଥିବେ ମଧ୍ୟ କିନ୍ତୁ ଆଜି ଆମେ ଯେଉଁ ପ୍ରେମ କାହାଣୀ ସମ୍ପର୍କରେ ଜାଣିବା ସେହି କପଲଙ୍କ ମଧ୍ୟରେ ରହିଛି ବୟସର ଦୀର୍ଘ ଅନ୍ତର ସେ ଭାରତୀୟ କ୍ରିକେଟ୍ ଦଳର ଧୁରନ୍ଧର ଖେଳାଳି ଯିଏକି ତାଙ୍କଠୁ 10 ବର୍ଷ ବଡ଼ ମହିଳାଙ୍କୁ ବିବାହ କରିଛନ୍ତି ତେବେ କିଏ ସେହି କ୍ରିକେଟ୍ ଷ୍ଟାର୍ ଓ କ'ଣ ରହିଛି ତାଙ୍କ ପ୍ରେମ କାହାଣୀ ଆସନ୍ତୁ ଜାଣିବା ଆଜିର ଲଭ୍ ଷ୍ଟୋରିରେ ଆମେ କଥା ହେଉଛୁ ଟିମ୍ ଇଣ୍ଡିଆର ଗବ୍ବର ଅର୍ଥାତ୍ ଶିଖର ଧୱନଙ୍କ ପ୍ରେମ କାହାଣୀ ସମ୍ପର୍କରେ ଶିଖର ଧୱନଙ୍କୁ କିଏ ବା ନ ଜାଣେ କ୍ରିକେଟ୍ ସହ ତାଙ୍କ ଲଭ୍ ଲାଇଫ୍ ବି ଖୁବ୍ ଚର୍ଚ୍ଚାରେ କାରଣ ଶିଖର ନିଜଠୁ 10 ବର୍ଷ ବଡ଼ ଆୟେଶା ମୁଖାର୍ଜୀଙ୍କ ପ୍ରେମରେ ପଡ଼ିଯାଇଥିଲେ କଥାରେ ଅଛି ଯେବେ ଦୁଇ ଜଣଙ୍କ ମଧ୍ୟରେ ଭଲ ପାଇବା ସମ୍ପର୍କ ଗଢ଼ି ଉଠେ ସେତେବେଳେ ଏଜ୍ କେବଳ ନମ୍ବରରେ ହିଁ ସୀମିତ ହୋଇ ରହିଯାଏ ଶିଖର ଧୱନ ଓ ଆୟେଶାଙ୍କ ସହ ମଧ୍ୟ ଠିକ୍ ସେଇଆ ହିଁ ହୋଇଥିଲା ଦୁହିଁଙ୍କ ମଧ୍ୟରେ 10 ବର୍ଷର ଏଜ୍ ଗ୍ୟାପ୍ ଏତେ ଏଜ୍ ଗ୍ୟାପ୍ ରହିଥିବା ସତ୍ତ୍ୱେ ଦୁହିଁଙ୍କ ଭଲ ପାଇବା କେବେ କମ୍ ହୋଇନଥିଲା ଦୁହିଁଙ୍କ ପ୍ରଥମ ଦେଖା ହୋଇଥିଲା କ୍ରିକେଟର ହରଭଜନ ସିଂଙ୍କ ଜରିଆରେ ହରଭଜନଙ୍କ ଫେସବୁକ୍ରେ ଆୟେଶାଙ୍କ ଆଇଡିକୁ ଦେଖି ପ୍ରଥମ ଥର ଶିଖର ସେଇଠି ହିଁ ସ୍ଥିର କରି ନେଇଥିଲେ ଯେ ସେ ଆୟେଶାଙ୍କୁ ହିଁ ବିବାହ କରିବେ ଫେସବୁକ୍ରେ କଥା ଆରମ୍ଭ ହେବା ପରେ ଧୀରେ ଧୀରେ ଦୁହିଁଙ୍କ ମଧ୍ୟରେ ବନ୍ଧୁତା ଓ ପରେ ବନ୍ଧୁତା ପ୍ରେମରେ ପରିଣତ ହୋଇଥିଲା ଆୟେଶା ପିଲାବେଳୁ ଅଷ୍ଟ୍ରେଲିଆରେ ରହିଆସିଥିବା ବେଳେ ତାଙ୍କର ଖେଳ ପ୍ରତି ଅଧିକ ରୁଚି ରହିଥିଲା ରିଙ୍ଗ ବକ୍ସିଂ ଟେନିସ୍ ଓ କ୍ରିକେଟ୍ ଖେଳକୁ ପସନ୍ଦ କରନ୍ତି ଆୟେଶା କେବଳ ସେତିକି ନୁହେଁ ଆୟେଶା ଅଷ୍ଟ୍ରେଲିଆରେ ବକ୍ସର ମଧ୍ୟ ରହିଆସିଛନ୍ତି ଆୟେଶା ଶିଖରଙ୍କୁ ବିବାହ କରିବା ପୂର୍ବରୁ ଜଣେ ଅଷ୍ଟ୍ରେଲିଆନ୍ ବିଜନେସ୍ମ୍ୟାନ୍ଙ୍କୁ ବିବାହ କରିଥିଲେ ଓ ତାଙ୍କର 2 ଝିଅ ମଧ୍ୟ ଅଛନ୍ତି କିନ୍ତୁ ପରେ ଆୟେଶା ଡିଭୋର୍ସ ନେଇ ସିଙ୍ଗଲ୍ ମଦର ହୋଇ ରହିଥିଲେ ଶିଖର ଓ ଆୟେଶା କିଛିଦିନ ଡେଟ୍ କରିବା ପରେ ବିବାହ କରିବା ପାଇଁ ସ୍ଥିର କରିଥିଲେ କିନ୍ତୁ ଏଇଠି ପ୍ରତିବନ୍ଧକ ସାଜିଥିଲା ଦୁହିଁଙ୍କ ମଧ୍ୟରେ ଥିବା ଏଜ୍ ଗ୍ୟାପ୍ କେବଳ ସେତିକି ନୁହେଁ ଆୟେଶା ପୂର୍ବରୁ ବିବାହ କରିସାରିଥିଲେ ଓ ତାଙ୍କର 2 ଝିଅ ମଧ୍ୟ ଥିଲା ତେଣୁ ଶିଖରଙ୍କ ଫ୍ୟାମିଲି ଏଥିପାଇଁ ବିଲକୁଲ ରାଜି ନଥିଲେ କିନ୍ତୁ କୁହାଯାଏ ନା ଯେଉଁଠି ଭଲ ପାଇବା ଅଛି ସେଠି ଆଉ କିଛି ଦେଖାଯାଏନି ଏବଂ ଭଲ ପାଇବା ସବୁ ପ୍ରକାରର ପ୍ରତିବନ୍ଧକକୁ ପାର କରି ଆଗକୁ ବଢ଼ିଯାଏ ବାସ୍ ଏଠି ମଧ୍ୟ ଠିକ୍ ସେଇଆ ହିଁ ହେଲା ଶିଖରଙ୍କ ବହୁତ ମନେଇବା ପରେ ତାଙ୍କ ଫ୍ୟାମିଲି ମାନିଯାଇଥିଲେ ଏବଂ 2012 ଶିଖ ପରମ୍ପରାରେ ଦୁହିଁଙ୍କର ବିବାହ ଅନୁଷ୍ଠିତ ହୋଇଥିଲା ଏହି ବିବାହ ଉତ୍ସବରେ ଭାରତୀୟ କ୍ରିକେଟ୍ ଟିମ୍ର ଅନେକ ଖେଳାଳି ସାମିଲ ହୋଇଥିଲେ ଶିଖର ଧୱନ ଆୟେଶାଙ୍କ 2 ଝିଅ ଆଲିଆ ଏବଂ ରିୟାଙ୍କୁ ନିଜ ଝିଅ ଭଳି ସ୍ନେହ କରନ୍ତି ଏବଂ ବହୁଥର ଫ୍ୟାମିଲି ଟ୍ରିପ୍ରେ ଯାଇଥିବା ଫଟୋ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଦେଖିବାକୁ ମିଳିଥାଏ ବିବାହର 2 ବର୍ଷ ପରେ ଶିଖର ଓ ଆୟେଶାଙ୍କର ଏକ ସନ୍ତାନ ମଧ୍ୟ ହୋଇଛି ଯାହାଙ୍କ ନାଁ ଜୋରାବର ଶିଖର ତାଙ୍କ ପତ୍ନୀ ଆୟେଶା ଓ 3 ସନ୍ତାନଙ୍କ ସହ ହାପି ଫ୍ୟାମିଲି ଭାବେ ରହୁଛନ୍ତି